ସ୍ଥାନୀୟ ଆର୍ଏମ୍ସି ସଭାଗୃହରେ ଅନୁଷ୍ଠିତ ହୋଇଥିଲା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଏଡିଏମ୍ ସଦାଦେବ ସିଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ଏହି ମହିଳା ଦିବସ ଅବସରରେ ଅତିଥିମାନେ ମହିଳାମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ନିଜ ନିଜର ମତ ରଖିଥିଲେ। ମହିଳା ସଶକ୍ତିକରଣର ଆବଶ୍ୟକତା ଓ ଏହାର ଉପଯୋଗରେ ନାରୀ ସମାଜର ସମ୍ପୂର୍ଣ୍ଣ ସହଭାଗିତା ସମାଜ ପାଇଁ ଏକ ମାପକାଠି ହେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରୋଗ୍ରାମ ଅଧିକାରୀ ଯଶବନ୍ତୀ ବେହେରା, ଡିପିଏମ୍ ସୌମ୍ୟ ଗୌଡ଼, ଜିଲ୍ଲା ପ୍ରକଳ୍ପ ଅଧିକାରୀ ମିଶନ ଶକ୍ତି ରଶ୍ମି ରଞ୍ଜନ ସେଠୀ, ଏଡିସନାଲ ଏସ୍ପି ଶାନ୍ତନୁ କୁମାର ଦାସ, ଏନ୍ଓପି ଅଜୟ ନାୟକ, ସାଇକୋଲୋଜିଷ୍ଟ ଜ୍ୟୋତିର୍ମୟ ପାଢ଼ୀ ମଞ୍ଚାସୀ ନହି ନିଜର ଅଭିଭାଷଣ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ମହିଳା ଉପସ୍ଥିତ ଥିଲେ, କିନ୍ତୁ ଅବ୍ୟବସ୍ଥା ଯୋଗୁଁ କିଛି ମହିଳାମାନେ ଫେରି ଯାଇଥିଲେ। ଏକେ 14 ଟିଭି ରିପୋର୍ଟିଂ, ପାରଳାକେମୁନି।